cá. Lauje? ଡାଲିଟା ତ ବଢ଼ିଆ ଲାଗୁଛି। Oh wow. ଭଲ ଲାଗୁଛି? କେମିତି ଲାଗୁଛି? ବଢିଆ। ବଢ଼ିଆ ଭାବରେ ଛୋଟ କନଷ୍ଟାଣ୍ଟ। ମୋର ଅଧା ଭାତ ପଡ଼ିଗଲା ଟିକେ ଟିକେ।
ବେଶୀ ଭଲ ଲାଗୁଛି? ଭେଜ୍ ମିକ୍ସଟା। ମିକ୍ସଟା ବଡ଼ ପାଟିଆ କରୁନ ଶୁଭିବନି। ମିକ୍ସଟା ଭଲ ଲାଗୁଛି? ହଁ। ଆଉ ଡାଲି ଭଲ ଲାଗୁଛି? ଭଲ ଲାଗୁଛି। ମିକ୍ସଟା ଟିକେ ବେଶୀ ଭଲ ଲାଗୁଛି ନା? ହଁ। ରାଗ ଲାଗୁଛି ଲଙ୍କାଟା। ଡାଲି ଖାଇଦେଇଛୁ ସବୁ ତ? ଆଉ ଟିକେ ଅଛି। ଖାଇଦେ ଗୁଳାଇ ସବୁ। ତମେ ଟିକେ ଡାଲି ଦେଇକି ଦେଇଯାଅ। ଫାଷ୍ଟ ହେଇଗଲ? ମୁଁ ଫାଷ୍ଟ। ବାବାରେ ଆମର ଏତେବେଳେ ଯାଏ ସରିନି। ସରିବ ଆଉ। ଜଲ୍ଦି ଶେଷ କର। ଏ ଆଜି କ'ଣ ଚ୍ୟାଲେଞ୍ଜ ଦେବ କି? ଚ୍ୟାଲେଞ୍ଜ ଥିଲା ପରା ଆଜି? କାଇଁ ମୁଁ ତ ଜାଣିନଥିଲି। କହିଥିଲି ପରା ଆଜି। ତ ପନିଶମେଣ୍ଟ ରଖିଛ? ପନିଶମେଣ୍ଟ ଅଛି। କ'ଣ ପନିଶମେଣ୍ଟ ରଖିଛ? ଆଗେ ତମେ ଖାଇସାର ତାପରେ। ଆଜି ଫାଷ୍ଟରେ ଆରମ୍ଭ କଲେ ଆଜି ପନିଶମେଣ୍ଟ ରଖିବାନି। ହଁ ଆଜି ଫାଷ୍ଟ ଆରମ୍ଭ କଲେ ନା ତ ଆଜି ପନିଶମେଣ୍ଟ ନାହିଁ। ତ ହଉ ତ ସେକେଣ୍ଡ ଟାଇମରେ ପନିଶମେଣ୍ଟ ହଉ। ସେକେଣ୍ଡ ଟାଇମରେ ପନିଶମେଣ୍ଟ ଆଉ ଦବା ଆଉ ତୁମକୁ। ଓକେ। ଲାଇକ୍ ସେୟାର ସବସ୍କ୍ରାଇବ। ତମେ କ'ଣ ଏତେ ଜଲ୍ଦି ଜଲ୍ଦି ଖାଇଦେଲ ଯେ? ମୋତେ ଭୋକ ଲାଗୁଥିଲା।
ठीक अच्छे सांगने आज आम ये रोचु आम भिडियोटी केमती लगे जब भल लगी तेज लाइक शेयर सब्सक्राइब करने को जमा भी भूलें बाय बाय टेक केयर बाय।